ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଶନିବାର ପୃଥିବୀକୁ ଶନି ଦେଶା 28,800 କିଲୋମିଟର ବେଗରେ ମାଡ଼ି ଆସୁଛି ଉଲ୍କାପିଣ୍ଡ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ଉଲ୍କାପିଣ୍ଡ। ଷ୍ଟାଡିୟମ୍ ଆକାରରେ ଏହି ଉଲ୍କାପିଣ୍ଡଟି ଆସନ୍ତା ଶନିବାର ପୃଥିବୀକୁ ଅତିକ୍ରମ କରିବ। 2008 GO20 ନାମକ ଏହି ଉଲ୍କାପିଣ୍ଡଟି ପୃଥିବୀକୁ ଅତିକ୍ରମ କରିଯିବ। ଏହି ତାରକାର ବ୍ୟାସାର୍ଦ୍ଧ 20 ମିଟର ରହିଥିଲା ବେଳେ ଏହାର ଆକାର ଷ୍ଟାଡିୟମ୍ ପରି ରହିଛି। ତେବେ ଏହାର ପରିସୀମାରେ ରହିଥିବା କିଛି ଆଷ୍ଟ୍ରଏଡ୍ ଗୁଡ଼ିକ ଆପୁଲ୍ ଶ୍ରେଣୀର। ଏହି ଶ୍ରେଣୀର ତାରକାକୁ ବିପଜ୍ଜନକ ଭାବରେ ବର୍ତ୍ତମାନ ଅଭିହିତ କରାଯାଇଥାଏ। ପୃଥିବୀ ସହିତ ଧକ୍କା ହେଲେ ଏହା ପ୍ରଭୂତ କ୍ଷତି ଘଟାଇବାର ସମ୍ଭାବନା ରହିଛି। ନାସା ପକ୍ଷରୁ ଏହି ଉଲ୍କାପିଣ୍ଡ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହି ଉଲ୍କାପିଣ୍ଡକୁ ନାସା ପକ୍ଷରୁ ନିୟମିତ ପର୍ଯ୍ୟବେକ୍ଷଣ କରାଯାଉଥିବା ନେଇ ସୂଚନା ମିଳିଛି। ଏହି ଉଲ୍କାପିଣ୍ଡଟି ପୃଥିବୀ ଆଡ଼କୁ 8 କିଲୋମିଟର ପ୍ରତି ସେକେଣ୍ଡ ବେଗରେ ମାଡ଼ି ଆସୁଥିଲା ବେଳେ ଏହାର ଘଣ୍ଟା ପ୍ରତି ବେଗ 28,800 କିଲୋମିଟର ରହିଛି। ଷ୍ଟାଡିୟମ୍ ଆକାରର ଏହି ଉଲ୍କାପିଣ୍ଡଟି ପୃଥିବୀଠାରୁ 28,708 କହିପାରିବା କିଲୋମିଟର ଦୂରରେ ରହିଛି। ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଦୂରତାରୁ ଏହା 8 ଗୁଣ ଅଧିକ ରହିଛି। ଏହାର ପରିଧି ପୃଥିବୀ ନିକଟରେ ରହିଥିଲା ବେଳେ ଆପୁଲ୍ ଶ୍ରେଣୀର ଆଷ୍ଟ୍ରଏଡ୍ ଅଧିକ କ୍ଷତି ଘଟାଇବାର ସମ୍ଭାବନା ରହିଛି। ଉଲ୍ଲେଖ ଅନୁସାରେ ଏହା ପୂର୍ବରୁ ଜୁନ୍ ମାସରେ 2021 KT1 ପୃଥିବୀ ଆଡ଼କୁ ମାଡ଼ି ଆସିଥିଲା। ଏହି ଉଲ୍କାପିଣ୍ଡର ଆକାର ଏଇଫିଲ୍ ଟାୱାର ଆକାରରେ ରହିଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଆସିବ ଉଲ୍କାପିଣ୍ଡ, ନିଶ୍ଚିତ ଭାବରେ ନାସା ପକ୍ଷରୁ କୁହାଯାଇଛି, ସତର୍କ ସୂଚନା ଦିଆଯାଇଛି। ଶନିବାର ଯେଉଁଟା ପୃଥିବୀକୁ ଶନିଦଶା କୁହାଯାଉଛି, ନିଶ୍ଚିତ ଭାବରେ ସତର୍କ ରହିବାକୁ ଖୁବ୍ ପାଇଁ ନାସା ପକ୍ଷରୁ ସୂଚନା ଜାରି କରାଯାଇଛି। ଆଶା କରୁଛି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ରହୁଛି, ନମସ୍କାର।